ଆଜି ବୈଶାଖ ମାସର ତୃତୀୟା ତିଥି। ଏ ଦିନଟିକୁ ଅକ୍ଷୟ ତୃତୀୟା ଦିବସ ଭାବରେ ଅତି ଧାର୍ମିକ ଭାବନା ନେଇ ସମସ୍ତେ ଦିନକୁ ପାଳନ କରନ୍ତି। ବିଶେଷ କରି ଓଡ଼ିଶାର ଚାଷୀ କୂଳ ଆଜି ଦିନରେ ଅଖି ମୁଠି ବୁଣି ଗୋଟିଏ ବର୍ଷର ଯୋଉ ଚାଷ କାର୍ଯ୍ୟର ଶୁଭାରମ୍ଭ କରିଥାନ୍ତି। ଆଜି ମଧ୍ୟ ଭଗବାନଙ୍କର ଯୋଉ 10ଟି ଅବତାର, ଷଷ୍ଠ ଅବତାର ପରଶୁରାମଙ୍କର ଆଜି ହେଉଛି ମଧ୍ୟ ଜନ୍ମଦିନ। ପୁରାଣରେ ବର୍ଣ୍ଣନା ଅଛି, ଏହି ଦିନରେ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା। ମା ଗଙ୍ଗା ଏହି ଦିନରେ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିଥିଲେ। ଆଜି ଗଙ୍ଗା ଚିରସ୍ରୋତା ନଦୀ ଭାବରେ ପ୍ରବାହିତ ହେଉଛି। ଏହି ଦିନରେ ମଧ୍ୟ ଜଗତର ନାଥ ଜଗନ୍ନାଥ ପ୍ରଭୁଙ୍କର ରଥ କାଠର ଅନୁକୂଳ ହୋଇ ଆରମ୍ଭ ହୋଇଥାଏ। ଏଣୁ ଏ ଦିନଟି ହେଉଛି ଅନୁକୂଳର ଦିନ। ଏଥିରେ ପ୍ରତିକୂଳ କିଛି ହୁଏ ନା। ଘର ପ୍ରତିଷ୍ଠା କରିବାଠୁ ଆରମ୍ଭ କରି ଅନେକ ଶୁଭ କାମ ଏଇ ଦିନରେ କରାଯାଏ। ବିଶେଷ କରି ଓଡ଼ିଶାର ଯେଉଁମାନେ ଚାଷୀ, ସେଇମାନେ ଯେତେବେଳେ ମା ଧରିତ୍ରୀ ମାତାକୁ ପୂଜା କରନ୍ତି, ପୂଜା ଅର୍ଚ୍ଚନା କଲା ପରେ ବିହନ ବୁଣି ଚାଷ କାମ ଆରମ୍ଭ କରନ୍ତି। ବିଶ୍ୱାସ ଅଛି, ଯଦି ଆଜି ଦିନରେ ଯୋଉ ବିହନ ବୁଣାଯିବ, ସେ ଏଭଳି ଭାବରେ ଫସଲ ହବ, ଆର କ୍ଷୟ ନାହିଁ। ସେଇଥିପାଇଁ ଦିନଟି ନାମ ହେଉଛି ଅକ୍ଷୟ। ପୂର୍ବରୁ ବ୍ୟକ୍ତିଗତ ଭାବରେ ଅନେକ ଚାଷୀ କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ସରକାରୀ କାର୍ଯ୍ୟକ୍ରମ କିଛି ନଥିଲା। 2000 ମସିହାରେ ଯେତେବେଳେ କିଛି ବର୍ଷ ପାଇଁ ଓଡ଼ିଶା କୃଷି ବିଭାଗର ମନ୍ତ୍ରୀ ପାଇଁ କାମ କରୁଥିଲି, ସେଇଦିନ 2000 ମସିହାରେ ଆରମ୍ଭ କଲୁ ଯେ ଆକୁ କେବଳ ଆମେ ଅନେକ ଦିବସ ପାଳିତ ହେଉଛି, ଶ୍ରମିକ ଦିବସ ହେଉଛି, ଶିଶୁ ଦିବସ ହେଉଛି, ମହିଳା ଦିବସ ହେଉଛି, ଏଭଳି ଅନେକ ଦିବସ ପାଳିତ ହେଉଛି। କିନ୍ତୁ ଯୋଉଠି 85 ଭାଗ ଲୋକ ଯେଉଁମାନେ ଆମକୁ ଆହାର ଯୋଗାଉଛନ୍ତି, ଓଡ଼ିଶା ଭଳି ରାଜ୍ୟ କୃଷି ପ୍ରଧାନ ରାଜ୍ୟ, ଏବଂ ସେଠି ଚାଷୀମାନଙ୍କ ପାଇଁ ଗୋଟିଏ ଦିନ ସୁରକ୍ଷିତ କରିବା, ସେଥିପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ହେଇ ଏ କୃଷକ ଦିବସ ଭାବରେ ଦିବସଟିକୁ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମ ଆଜି ଅକ୍ଷୟ ତୃତୀୟାକୁ ପାଳନ କରୁଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୁଣି ଆଉ ଥରେ ମନେ ପକାଉଛି, ପ୍ରକୃତି ସାଙ୍ଗରେ ଆମେ ଯୋଡ଼ି ହେଇଛୁ, ପରିବେଶ ସାଙ୍ଗରେ ଆମେ ଯୋଡ଼ି ହେଇଛୁ। ବର୍ଷା, ବୈଶାଖ ମାସରେ ବର୍ଷା ଆରମ୍ଭ ହେଇଥାଏ ଏବଂ ଏହି ସମୟରେ ବିହନ ବୁଣିଲେ ସେ ପ୍ରକୃଷ୍ଟ ସମୟ, ଯୋଉଠି ଭଲ ଫସଲ ହେଇପାରିବ। ଏବଂ ପ୍ରକୃତି ମଣିଷ ଭିତରେ ଯୋଉ ଅଭିନ୍ନ ସମ୍ପର୍କ ଥିଲା, ଆଜି ଅନେକ କଥାରେ ବ୍ୟତିକ୍ରମ ହେଇଛି। ସମୟ ଆସିଛି ଯେଉଁଭଳି ଭାବରେ ଆମେ କେବଳ ଭୂତାଣୁକୁ ଡରିବାନି, ଆମେ ଆମ ପ୍ରକୃତିକୁ ସଜାଡ଼ିବା ପାଇଁ, ଆମ ପରିବେଶର ଯତ୍ନ ନେବା ପାଇଁ ଏଇଭଳି ଦିନରେ ମଧ୍ୟ ସେଇଭଳି କାର୍ଯ୍ୟକ୍ରମ କରିବା, ଯୋଉଠି ପ୍ରକୃତି ସୁରକ୍ଷିତ ହେଲେ ଆମେ ବି ସୁରକ୍ଷିତ ହେବା, ଆମ ଜୀବନ ମଧ୍ୟ ନିର୍ବାହ ସେଇଭଳି ଭାବେ ନିରାପଦ ହେବ। ଏବଂ ଲକଡାଉନ କାରଣରୁ ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ହେଉନି, ନଚେତ୍ ବର୍ଷ ଆରେ କାର୍ଯ୍ୟକ୍ରମଟି ଅନ୍ୟ ସ୍ଥାନରେ ମଧ୍ୟ ପାଳନ କରିଥାନ୍ତେ। କିନ୍ତୁ ମନେ ପକେଇଲେ ସେଇ ଦିନର ଯୋଉ ଦିବସ, ଯୋଉ ମହାତ୍ମ୍ୟ, କୃଷକ ଦିବସର ମହାତ୍ମ୍ୟ, ସେ ମଧ୍ୟ ଆମ ସମସ୍ତଙ୍କ ପାଇଁ ପ୍ରେରଣା ଯୋଗାଇବ ଏବଂ ଆଜି ଭଳି ଦିନକୁ ଆମେ ସ୍ମରଣ ରଖିବା। ଆଉ ଥରେ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ହେଉଛି ଯେ କୋଭଳି ଭାବରେ ଅକ୍ଷୟ ତୃତୀୟାରୁ ଚାଷ କାମ ଆରମ୍ଭ ହଉ। ଅନେକ ଅସୁବିଧା ଚାଷୀ ତ ଭୋଗୁଛନ୍ତି, ତା ସତ୍ତ୍ୱେ ଏ ବର୍ଷ ଯୋଉ ଚାଷ କାମ ଆରମ୍ଭ ହେବ, ସେ ଭଲ ଫସଲ ହବ, ସେତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ନମସ୍କାର ସମସ୍ତଙ୍କୁ।